ଇରାକ ରେ ଏବେ ଦେଖା ଦେଇଛି ଶ୍ରୀଲଙ୍କା ପରିସ୍ଥିତି। ଦେଶରେ ଅରାଜକତା ବଢିଛି। ଶକ୍ତିଶାଳୀ ସିଆ ମୁସଲିମ ଧର୍ମଗୁରୁ ମୁକ୍ତଦା ଅଲସଦ ରାଜନୀତିରୁ ସନ୍ନ୍ୟାସ ନେବା ପରେ ପ୍ରଧାନମନ୍ତ୍ରୀ ପାର୍ଥୀ ପାଇଁ ଦୁଇ ନେତାଙ୍କ ସମର୍ଥକଙ୍କ ମଧ୍ୟରେ ଦେଖା ଦେଇଛି ବିବାଦ। ବାଗଦାଦ ଧର୍ମଗୁରୁଙ୍କ ସମର୍ଥକ ଓ ଇରାନ ସମର୍ଥିତ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି। ତେବେ ଏହି ଅରାଜକତା ଦେଶକୁ କେଉଁଆଡ଼େ ନେବ, ଏହା ଚିନ୍ତାର ବିଷୟ ହୋଇଛି। ଇରାକରେ ପରିସ୍ଥିତି ଅଣାୟତ୍ତ। ଧର୍ମଗୁରୁ ମୁକ୍ତଦା ଅଲସଦଙ୍କ ରାଜନୀତିରୁ ସନ୍ନ୍ୟାସ ପରେ ବିଗିଡ଼ିଛି ସ୍ଥିତି। ରାଷ୍ଟ୍ରପତି ଭବନରେ ପଶିଲେ ଲୋକେ, ଗୁଳି ମାଡ଼ରେ 8 ମୃତ। ଇରାକରେ ଏବେ ଦେଖାଦେଇଛି ଶ୍ରୀଲଙ୍କା ପରି ପରିସ୍ଥିତି। ଦେଶରେ ଅରାଜକତା ବଢ଼ିଛି। ସୋମବାର ଦିନ ଶକ୍ତିଶାଳୀ ସିଆ ମୁସଲିମ ଧର୍ମଗୁରୁ ମୁକ୍ତଦା ଅଲସଦର ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ଏ ନେଇ ସେ ଘୋଷଣା କରିବା ପରଠାରୁ ଦେଶରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ବାଗଦାଦ ଧର୍ମଗୁରୁଙ୍କ ସମର୍ଥକ ଓ ଇରାନ ସମର୍ଥିତ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି। ଉତ୍ତ୍ୟକ୍ତ ଲୋକ ରାଷ୍ଟ୍ରପତି ଭବନ ଓ ସରକାରୀ ଅଫିସରେ ପ୍ରବେଶ କରି ଭଙ୍ଗାରୁଜା କରିଛନ୍ତି। ଅନ୍ୟପଟେ ସ୍ଥିତି ଅଣାୟତ ହେବାରୁ ଆମେରିକାର ଦୂତାବାସ କର୍ମଚାରୀଙ୍କୁ ହେଲିକପ୍ଟର ସାହାଯ୍ୟରେ ଗ୍ରୀନ୍ ଜୋନ୍ରୁ ବାହାର କରାଯାଇଛି। ଅଲସଦରଙ୍କ ସମର୍ଥକ ଏବଂ ବିରୋଧୀ ଗୋଷ୍ଠୀ ମଧ୍ୟରେ ଜୋରଦାର ସଂଘର୍ଷ ହୋଇଛି। ବିକ୍ଷୋଭକାରୀ ରାଜଧାନୀ ବାଗଦାଦରେ ଗୁଳି ଚାଳନା କରିଛନ୍ତି। ଏଥିରେ 5 ବିକ୍ଷୋଭକାରୀଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 20 ଜଣ ଆହତ ହୋଇଛନ୍ତି। ସମର୍ଥିତ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ମହମ୍ମଦ ଅଲ ସୁଦାନୀଙ୍କୁ ବିରୋଧ କରି ଗତ ଜୁଲାଇରେ ଅଲସଦରଙ୍କ ଶତାଧିକ ସମର୍ଥକ ପାର୍ଲାମେଣ୍ଟ ମଧ୍ୟକୁ ଦଶାଇ ବସିଥିଲେ। ଏହା ସହ ପ୍ରାୟ 4 ସପ୍ତାହ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୋମବାର ଟ୍ୱିଟ୍ ଯୋଗେ ଅଲସଦ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିବା ପରେ ସେଠାରେ ସ୍ଥିତି ଅଣାୟତ ହୋଇଛି। ଇରାକ ସେନା ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଘୋଷଣା କରିବା ସହ ଗ୍ରୀନ୍ ଜୋନ୍ ଛାଡ଼ିବା ନିମନ୍ତେ ବିକ୍ଷୋଭକାରୀଙ୍କୁ ନିବେଦନ କରିଛନ୍ତି। ଅପରପକ୍ଷେ ଇରାକର କାମଚଳା ପ୍ରଧାନମନ୍ତ୍ରୀ ମୁସ୍ତଫା ଅଲ କାଦମୀ କ୍ୟାବିନେଟ୍ ଅଧିବେଶନକୁ ମୁଲତବୀ ରଖିଛନ୍ତି। ଗତ ଅକ୍ଟୋବରରେ ଇରାକରେ ସଂଘୀୟ ନିର୍ବାଚନ ବେଳେ ମୁକ୍ତଦା ଅଲସଦଙ୍କ ମେଣ୍ଟକୁ ବିପୁଳ ସମର୍ଥନ ମିଳିଥିଲେ ହେଁ ଏହା ବହୁମତ ପାଇବାରୁ ବଞ୍ଚିତ ହୋଇଥିଲା। ଏହି କାରଣରୁ ଦେଶରେ ପ୍ରାୟ 10 ମାସ ପରେ ବି ନୂଆ ସରକାର ଗଠନକୁ ନେଇ ଅନିଶ୍ଚିତତା ଲାଗି ରହିଛି। ନିକଟରେ ଇରାନ ସମର୍ଥିତ ସିଆ ପାର୍ଟି ଏବଂ ସେମାନଙ୍କର ମେଣ୍ଟ କୋଅର୍ଡିନେସନ ଫ୍ରେମୱାର୍କ ବ୍ଲକ ପକ୍ଷରୁ ମହମ୍ମଦ ଅଲ ସୁଦାନୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଷ୍ଟେଟ୍ ଅଫ୍ ଲ ଲିଡର ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ନୋରି ଅଲ ମାଲିକି ତାଙ୍କୁ ପ୍ରାର୍ଥୀ ଚୟନ କରିଥିଲେ। ଏହାକୁ ଅଲସଦଙ୍କ ସମର୍ଥକ ବିରୋଧ କରିଛନ୍ତି। ବହୁଳ ରାଷ୍ଟ୍ର ଇରାକରେ ସିଆ ଏବଂ ସୁନ୍ନି ଗୋଷ୍ଠୀ ମଧ୍ୟରେ ବିବାଦ ବହୁ ପୁରୁଣା। ପୂର୍ବତନ ରାଷ୍ଟ୍ରପତି ସଦାମ ହୁସେନଙ୍କ ଶାସନ ବେଳେ ସିଆମାନେ ଅତ୍ୟାଚାରର ଶିକାର ହୋଇଥିଲେ। ଆମେରିକା ଇରାକରେ ଆକ୍ରମଣ କରିବା ପରେ ସେଠିକାର ରାଜନୈତିକ ସ୍ଥିତିରେ ପରିବର୍ତ୍ତନ ଆସିଥିଲା। ଏବେ କ୍ଷମତା ପାଇଁ ସିଆମାନେ ପରସ୍ପର ମଧ୍ୟରେ ଲଢ଼େଇ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଡ୍ରାଗନକୁ ଘାରିଛି ଅଜଣା ଡର, ନିଜ ସୈନିକଙ୍କ ଉପରେ ଚଳାଇଛି ଗୁଇନ୍ଦାଗିରି। ଏପରି ଡର ରହିଛି ଯେ ନିଜ ପିଏଲ୍ଏ ସେନାର ସୈନିକଙ୍କ ଉପରେ ଚଳାଇଛି ଗୁପ୍ତଚରଗିରି। ଏଥିପାଇଁ ବ୍ରେନ୍ ମ୍ୟାପିଂର ସାହାଯ୍ୟ ନେଉଛି ଚୀନ, ଅର୍ଥାତ୍ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ନିଜ ସୈନିକମାନଙ୍କର ବ୍ରେନ୍ ବା ମାଇଣ୍ଡ ମ୍ୟାପିଂ କରାଉଛି। ତେବେ ଚୀନ ସରକାରଙ୍କୁ ଏପରି ଅଜଣା ଭୟ କାହିଁକି ଘାରିଛି, ଏହା ପଛର ରହସ୍ୟ କ'ଣ, ଦେଖନ୍ତୁ ଏହି ରିପୋର୍ଟ। ଡ୍ରାଗନକୁ ଅଜଣା ଡର, ନିଜ ସୈନିକଙ୍କ ଉପରେ ଚଳାଇଛି ଗୁଇନ୍ଦାଗିରି। ବ୍ରେନ୍ ମ୍ୟାପିଂ କରି ମାପୁଛି ସୈନିକଙ୍କ ଭୟ, ବ୍ରେସଲେଟ୍ ମାଧ୍ୟମରେ ସଂଗ୍ରହ କରୁଛି ବାୟୋଲୋଜିକାଲ ଡାଟା। କାହିଁକି ଏପରି ଅଜଣା ଭୟ ଘାରିଛି ଚୀନକୁ, କ'ଣ ରହିଛି ଏହା ପଛର କାରଣ? ତାଇୱାନ ସହ ସାନି ବିବାଦ ସୃଷ୍ଟି କରିବା ପରେ ଏବେ ଅଜଣା ଡର ଭିତରେ ବିସ୍ତାରବାଦୀ ଡ୍ରାଗନ ଏପରି ଡରରେ ରହିଛି ଯେ ନିଜ ପିଏଲ୍ଏ ସେନାର ସୈନିକଙ୍କ ଉପରେ ଚଳାଇଛି ଗୁପ୍ତଚରଗିରି। ଏଥିପାଇଁ ବ୍ରେନ୍ ମ୍ୟାପିଂର ସାହାଯ୍ୟ ନେଉଛି ଚୀନ, ଅର୍ଥାତ୍ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ନିଜ ସୈନିକମାନଙ୍କର ବ୍ରେନ୍ ବା ମାଇଣ୍ଡ ମ୍ୟାପିଂ କରାଯାଉଛି। କେବଳ ଏତିକି ନୁହେଁ, ଏଥିପାଇଁ ଏକ ପ୍ରକାର ଡିଜିଟାଲ ବ୍ରେସଲେଟ୍ ତିଆରି କରାଯାଇଛି, ଯାହାଦ୍ୱାରା ପ୍ରତ୍ୟେକ ସୈନିକଙ୍କ ବାୟୋଲୋଜିକାଲ ଡାଟା ବା ଜୈବ ତଥ୍ୟ ସଂଗ୍ରହ କରାଯିବ। ଆମେରିକୀୟ ଗୁଇନ୍ଦା ଏଜେନ୍ସିର ରିପୋର୍ଟରୁ ଏହା ପର୍ଦ୍ଦାଫାସ ହୋଇଛି। ସବୁଆଡ଼ୁ ବିରୋଧର ସମ୍ମୁଖୀନ ହେବା ପରେ ବିଚଳିତ ହୋଇପଡ଼ିଛି ଚୀନ। ଯଦି ଆଗକୁ ଚୀନ ତାଇୱାନ ଉପରେ ଆକ୍ରମଣ କରେ, ତେବେ ହୁଏତ ଚୀନର ପିଏଲ୍ଏ ସୈନିକ ପଛଘୁଞ୍ଚା ଦେଇପାରନ୍ତି। ତେଣୁ ସେମାନଙ୍କ ମନରେ କ'ଣ ଅଛି ଜାଣିବା ପାଇଁ ବ୍ରେନ୍ ମ୍ୟାପିଂ କୌଶଳ ଆପଣାଉଛି ଚୀନ। ଏହାର କାରଣ ହେଉଛି ପୂର୍ବରୁ ଭାରତର ବୀର ଯବାନଙ୍କ ସହିତ
लद्दाखर गलवान घाटी रे संघर्ष करी मृत्युबरण करितिले अनेक चीन जवान। यहाँ परे चीन जवान को मध्यरे भारतीय जवान को प्रति सृष्टि होइतिला भय। सेही भय एबे चीन ताइवान विवाद बढ़े चीन रा पीएलए सैनिक मध्यरे देखा दैछि। तेनु ताइवान सहित युद्ध आरंभ हेले जेपरि चीन रा सेना डरी नजिबे बा पछघुंचा नदेबे ताहा सुनिश्चित करबा पई एपरि करा दैछि। एतिरु जणा पडुछि किपरि निज देशर युवा सैनिकक उपरे भरोसा रखी पारुनि ड्रागन। पूर्वरु मध्य निज देशर नागरिकक ब्रेन मैपिंग करी विश्वरे समालोचित होइतिला चीन, कारण एहा व्यक्तिगत स्वाधीनता तथा मानविक अधिकार उल्लंघन। तेबे मानविक अधिकार को सम्मान देउनथिबा चीन एहाकु खातिर करनथिला। एबे निजर सैनिक मानकर ब्रेन मैपिंग एवं बायोलॉजिकल डाटा संग्रह करबा द्वारा चीन किपरि भयभीत अवस्था रे रहिछि ता प्रमाणित होइछि। निजर प्राय अधिकांश पड़ोसी देश सहित सीमा विवाद चलाइछि चीन। तेणु पड़ोसीक समर्थन न मिलिबा सहित अमेरिका और अन्य यूरोपीय देश सह मध्य बढ़ी चली शत्रुता। यही समय एवं चीन पर नुआ मुंड बिंधार कारण साजिश पड़ोसी द्वीप देश ताइवान। निकट में ताइवान बलवान बोलाउथिबा चीन रो केतक ड्रोन को मिसाइल माड़ में खसाई देछि, जहां चीन को लज्जाकर परिस्थिति रे पकाइछि। ब्यूरो रिपोर्ट अर्गस न्यूज। एबे भी थमिनी रूस यूक्रेन युद्ध। एक घमाघोट युद्धर प्रभाव विशेष भावरे यूरोपीय देशगुड़िक उपरे पड़िछि। यार भितर सबुठ अधिक असुविधा जर्मनी को भोगिबाक पड़ुछि, कारण पूर्वरु रूस यूक्रेन युद्ध फलरे अनेक देशगुड़िक रे ग्यास दर आकाश छुआ रहिथिबा बेले जर्मनी सरकार ग्यास वितरण को नै एक नुआ नियम करिछन्ति, जहां एबे जर्मन वासी को मुंड व्यथार कारण पलटिछि। रूस यूक्रेन मध्यरे चालिछि युद्ध भोगुछि यूरोपर सबुठ बड़ देश जर्मनी। थमिबार ना नेउनि रूस यूक्रेन युद्ध। दुई देश मध्यरे चालिथिबा घमाघोट युद्धर प्रभाव यूरोपीय देशगुड़िक उपरे पड़िबार लागिछि। एहारि मध्यरु यूरोपर सबुठ बड़ देश तथा बृहत अर्थव्यवस्था बोलाउथिबा जर्मनी को भोगिबाक पड़ुछि असुविधा, कारण एहि युद्धरे जर्मनीर विकास बाटरे बाधा सृष्टि करिबा सह साधारण जनतांक मौलिक सुविधा को मध्य प्रभावित करिछि। पूर्वरु रूस यूक्रेन युद्ध फलरे अनेक देशगुड़िकरे ग्यास दर आकाश छुआ रहिथिबा बेले जर्मनी सरकार ग्यास वितरण को नै एक नुआ नियम करिछन्ति, जहां एबे जर्मन वासीक मुंड व्यथार कारण पलटिछि। जर्मनी सरकारक नुआ निष्पत्ति अनुसारे एणिकी घंटा प्रति ग्यास वितरण करा जिवो, जहां फलरे एणिकी विद्युत बिल भली ग्यास बिल मध्य उपभोक्ताक देबाक पड़िबो। एपरिकी ए नुआ निष्पत्ति एबे जर्मनीर प्रति परिवार उपरे मासिक 40,000 बा 500 यूरो अधिक बोझ पकाइबो, कारण जर्मनी सरकारक सूचना मुताबक 4 जण सदस्य थिबा परिवार वार्षिक 20,000 किलोवाट ग्यास इंधन खर्च करुछंती, जहां वर्तमानर दर हिसाबरे वार्षिक परिवार पिछा 3,568 यूरो बा 4,00,000 टंका। जर्मनी सरकार यह मध्य कहिछंती यूरोपीय देशगुड़िक एभली ग्यास दर वृद्धि संकट जारी करिछि, जहां आगामी 2 वर्ष जाए मध्य लोकंक पई समस्या सृष्टि करि पारे। एपटे यूरोपीय देशगुड़िक यूरोपीय कमिशन अपील करिछंती ग्यास इंधनर अभाव जोगु व्यवहार आवश्यक अनुजाई करबाकु निवेदन करा जाइछि, कारण ग्यास इंधन रप्तानीर रिमोट रूस हाथरे रहिछि, से केतेबेले भी एहाकु बंद करिदेइ पारे बोली सतर्क करा जाइछि। खाली उपभोक्ता नुहे बरं जर्मनीर शिल्प क्षेत्र मध्य एपरि अहेतुक ग्यास इंधन दर वृद्धि रे जुझि हेउछि, तेबे एने अर्थनीति विशेषज्ञ माने चिंता प्रकट करिछंती। दरदाम आउ भाट टैक्स उपरे जदि जर्मनी सरकार नियंत्रण न करिबे तेबे आगकु श्रीलंका भली स्थिति उपजिबो बोली विशेषज्ञ माने कहिछंती। ब्यूरो रिपोर्ट अर्गस न्यूज। विस्तारवादी चीन तार अभ्यास छाड़ुनाई, अन्य देश सीमारे जारी रखी तार विशृंखलित व्यवहार। केतेबेले भारतर गलवान घाटी तो केतेबेले ताइवान सीमा, किछि दिन चुप रही पुणी ताइवान सीमारे युद्ध आरंभ करिछि ड्रागन। तेबे ताइवान भी चीन को मजा चखाइबा पई हेउछि प्रस्तुत। लद्दाखर पेंगोंग ह्रद चारिपाखरे बेआई निर्माण कार्य करुछि चीन, जहार साटेलाइट फोटो सामना को आसिबा परे समस्त को चकित करिछि। ए फोटो गुडी को दर्शाउछि जे चीन एलएसी निकटरे नुआ रास्ता
ବ୍ରିଜ୍ ଏବଂ ଟାୱାର ନିର୍ମାଣ କରୁଛି। ଏ ନିର୍ମାଣଗୁଡ଼ିକ ମଧ୍ୟରୁ ଅଧିକାଂଶ ସେହି ଅଞ୍ଚଳରେ ହେଉଛି ଯେଉଁ ଅଞ୍ଚଳକୁ ପ୍ରାୟ 60 ବର୍ଷ ପୂର୍ବେ ବେଆଇନ ଭାବରେ ଚୀନ କବ୍ଜା କରିଥିଲା। ସାଟେଲାଇଟ୍ ଫଟୋରେ ନିର୍ମାଣ ହେଉଥିବା ରାସ୍ତା ସ୍ପଷ୍ଟ ଦେଖାଯାଉଥିବା ବେଳେ ବ୍ରିଜ୍ ନିର୍ମାଣ କରାଯାଉଥିବା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। ଏହି ନୂଆ ନିର୍ମାଣ ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ କୂଳକୁ ରୁତଗ୍ର ଉତ୍ତର ଉପକୂଳ ସହିତ ସଂଯୋଗ କରିବ, ଯେଉଁଠାରେ ଚୀନ ସୈନ୍ୟମାନେ ନିୟୋଜିତ ଅଛନ୍ତି। ଏହି ନିର୍ମାଣରେ କିଛି ଅସାଧାରଣ ଜିନିଷ ମଧ୍ୟ ଦେଖିବାକୁ ମିଳିଛି। ଚୀନ ଦ୍ୱାରା ନିର୍ମାଣ କରାଯାଉଥିବା ବ୍ରିଜ୍ ମଝିରେ 15 ମିଟରର ଫାଙ୍କ ରହିଛି। ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଥିବା ସତ୍ତ୍ୱେ ଏହି ଫାଙ୍କ ପୂରଣ କରାଯାଉନାହିଁ। ଏପଟେ ତାଇୱାନ ଚୀନକୁ ଚେତାବନୀ ଦେଇଛି ଯେ ତାଙ୍କର କୌଣସି ଯୁଦ୍ଧ ବିମାନ ବା ଜାହାଜ ଯଦି ତାଇୱାନର ବାୟୁ ବା ଜଳସୀମାର 12 ନଟିକାଲ ମାଇଲ ଭିତରକୁ ପଶିଆସେ ତେବେ ତା ଉପରେ ଆକ୍ରମଣ କରାଯିବ। ତାଇୱାନର ମେଜର ଜେନେରାଲ ଲିନ୍ ୱେନ୍ ହ୍ୱାଙ୍ଗ କହିଛନ୍ତି ଯେ ସେମାନେ ଆତ୍ମରକ୍ଷାର ଅଧିକାର ସାବ୍ୟସ୍ତ କରିବାକୁ ଯାଇ ପ୍ରତି ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛନ୍ତି। ଏହା ପୂର୍ବରୁ ରାଷ୍ଟ୍ରପତି ସାଇରଙ୍ଗ ୱେଙ୍ଗ ଅଭିଯୋଗ କରିଥିଲେ ଯେ ଚୀନ ତାର ସାମରିକ ଧମକାଣ ଅବ୍ୟାହତ ରଖିବା ପାଇଁ ତାଇୱାନ ବାୟୁସୀମା ଭିତରକୁ ଡ୍ରୋନ୍ ପଠାଇ ଗ୍ରେ ଜୋନ୍ କୌଶଳ ଅବଲମ୍ବନ କରୁଛି। ତେବେ ସାଇ ଏପରି ଚେତାବନୀ ଦେବା ପୂର୍ବରୁ ନିଜ ସେନାକୁ ଆଦେଶ ଦେଇଛନ୍ତି ଯେ ଯଦି ଚୀନର କୌଣସି ବିମାନ, ଡ୍ରୋନ୍ ବା ଜାହାଜ ତାଇୱାନର ସୀମା ଭିତରକୁ ଆସେ ତେବେ ସେମାନେ ତା ଉପରକୁ ଆକ୍ରମଣ କରିବେ। ଗତକାଲି ତାଇୱାନ ନିଜ ସୀମା ଭିତରକୁ ଆସିଥିବା ଏକ ଚୀନ ଡ୍ରୋନ୍ ଉପରକୁ ଚେତାବନୀ ସୂଚକ ଗୁଳିଚାଳନା କରିଛି। ଏହାପରେ ଚାଇନିଜ୍ ଡ୍ରୋନ୍ଟି ଚୀନ ଅଭିମୁଖେ ଫେରିଯାଇଥିଲା। ପ୍ରତି ଆକ୍ରମଣ କରିବା ପାଇଁ ତାଇୱାନର ସାହସ ଦେଖି ଚୀନ ଏବେ ଚିନ୍ତିତ ହୋଇପଡ଼ିଛି। ତାଇୱାନ ସମରାଭ୍ୟାସ ମାଧ୍ୟମରେ ତାର ସାମରିକ ଧମକାଣ ନୀତି ଆଉ କାମ କରି ନପାରେ ବୋଲି ଏହା ଆଶଙ୍କା କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବ୍ରିଟେନକୁ ବହୁତ ଶୀଘ୍ର ମିଳିବାକୁ ଯାଉଛି ନୂଆ ପ୍ରଧାନମନ୍ତ୍ରୀ। ତେବେ ଭାରତ ବଂଶବ ଋଷି ସୁନାକ ପ୍ରଧାନମନ୍ତ୍ରୀ ପଦର ବଡ଼ ଦାବିଦାର ହୋଇଥିବାର ପୂର୍ବରୁ ଜଣାପଡ଼ୁଥିଲେ ମଧ୍ୟ ବର୍ତ୍ତମାନ ବ୍ରିଟେନର ବୈଦେଶିକ ସଚିବ ଲିଜ୍ ଟ୍ରସ୍ ପ୍ରଧାନମନ୍ତ୍ରୀ ପଦ ପାଇବାର ସମ୍ଭାବନା ଅଧିକ ହେବାରେ ଲାଗିଛି। ତେବେ ସୋମବାର ଫଳାଫଳ ଘୋଷଣା ହେବାକୁ ଯାଉଛି ଏବଂ ବ୍ରିଟେନକୁ ମିଳିବ ନୂଆ ପ୍ରଧାନମନ୍ତ୍ରୀ। ସୁନକଙ୍କୁ ପଛରେ ପକାଇଲେ ଲିଜ୍, ସୁନକ ନୁହନ୍ତି, ବ୍ରିଟେନର ପ୍ରଧାନମନ୍ତ୍ରୀ ହେବେ ଲିଜ୍ ଟ୍ରସ୍। ପୂର୍ବତନ ବିଦେଶ ସଚିବ ଲିଜ୍ ଟ୍ରସ୍ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଦେଶବ୍ୟାପୀ ହୋଇଥିବା କନଜରଭେଟିଭ୍ ପାର୍ଟି ଭୋଟିଂ, 12 ନିର୍ବାଚନୀ ସଭା ଓ 3 ଟିଭି ବିତର୍କରେ ଅନ୍ୟତମ ଦାବିଦାର ତଥା ପୂର୍ବତନ ଚାନ୍ସେଲର ଋଷି ସୁନକଙ୍କୁ ସେ ବହୁ ପଛରେ ପକାଇ ଦେଇଛନ୍ତି। ଟ୍ରସ୍ଙ୍କ ନାମ ବିଧିବଦ୍ଧ ଭାବେ ଆସନ୍ତା ସୋମବାର ଘୋଷଣା କରାଯିବ। ଏହାର ଦିନକ ପରେ ମଙ୍ଗଳବାର ବିଦାୟ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ରାଣୀ ଏଲିଜାବେଥଙ୍କୁ ତାଙ୍କ ଇସ୍ତଫାପତ୍ର ପ୍ରଦାନ କରିବେ। କୋଭିଡ୍ ସମୟରେ ପାର୍ଟି କରିବା, ଦରଦାମ ବୃଦ୍ଧି, ଇନ୍ଧନର ମୂଲ୍ୟ ଆକାଶଛୁଆଁ ହେବା ଓ ରୁଷ ୟୁକ୍ରେନ୍ ଯୁଦ୍ଧକୁ ବ୍ରିଟେନ୍ ସମର୍ଥନ କରିବା ଭଳି ପ୍ରସଙ୍ଗ ନେଇ ଜନସନ୍ ବିବାଦୀୟ ହୋଇପଡ଼ିଥିଲେ। ତାଙ୍କ ବିରୁଦ୍ଧରେ ଦଳରେ ଅସନ୍ତୋଷ ଦେଖାଦେଇଥିଲା, ଫଳରେ ଗତ ମାସରେ ସେ ଇସ୍ତଫା ଘୋଷଣା କରିଥିଲେ। ଏହାପରେ ଦଳରେ ନୂଆ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭୋଟିଂ ପାଇଁ ଆରମ୍ଭ ହୋଇଥିଲା। ଏହାପରେ ବୋରିସ୍ଙ୍କ ଉତ୍ତରାଧିକାରୀ ଭାବେ ଭାରତୀୟ ବଂଶୋଭବ ରିଷି ସୁନକଙ୍କ ନାଁ ଆଗରେ ଥିଲା। କିନ୍ତୁ ରାଜନୈତିକ ସମୀକରଣର ଓଲଟ ପାଲଟ ଭିତରେ ସୁନକ ପଛରେ ପଡ଼ିଯାଇଥିବା ସୂଚନା ରହିଛି। ତେବେ 2025 ଜାନୁଆରୀରେ ବ୍ରିଟେନରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ପାକିସ୍ତାନରେ ବେହାଲ ବନ୍ୟା ସ୍ଥିତି। ଗତ 12 ବର୍ଷ ମଧ୍ୟରେ ଏପରି ଭୟଙ୍କର ବନ୍ୟା ଦେଖିନଥିଲା ଦେଶ। ପାକିସ୍ତାନର ଅର୍ଥନୀତି ପୂର୍ବରୁ ଖରାପ ସ୍ଥିତିରେ ଗତି କରୁଥିବା ବେଳେ ବର୍ତ୍ତମାନ ଏପରି ପ୍ରଳୟଙ୍କରୀ ବନ୍ୟା ଦେଶର ଅର୍ଥନୀତିକୁ ପୂରାପୂରି ଦୋହଲାଇ ଦେଇଛି। ତେବେ ଏପରି ବନ୍ୟା ସୃଷ୍ଟି ହେବା ପଛରେ ଚୀନର ବିଆର୍ଆଇ ପ୍ରକଳ୍ପକୁ ମଧ୍ୟ ଦାୟୀ କରାଯାଉଛି। ପାକିସ୍ତାନରେ ବେହାଲ ବନ୍ୟା ସ୍ଥିତି। ଗତ 12 ବର୍ଷ ମଧ୍ୟରେ ଏପରି ଭୟଙ୍କର ବନ୍ୟା ଦେଖିନଥିଲା ଦେଶ। ଚୀନର ବିଆର୍ଆଇ ପ୍ରକଳ୍ପ ପାଇଁ ସଙ୍ଗୀନ ହେଲା କି ବନ୍ୟା ସ୍ଥିତି? ପ୍ରଳୟଙ୍କରୀ ବନ୍ୟା ଭାଙ୍ଗିଦେଲା ପାକ୍ ସରକାରଙ୍କ ଅହଙ୍କାର। ଭାରତରୁ ଆମଦାନୀ କରିବ ଖାଦ୍ୟ ଏବଂ ପନିପରିବା, ଭାରତ ପଠାଇବାରେ ବନ୍ୟା ପୀଡ଼ିତଙ୍କ ପାଇଁ ସାହାଯ୍ୟ, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ମିଳିଲା ଋଣ ମିଳିବାର ପ୍ରତିଶ୍ରୁତି। କିଛିଦିନ ହେବ ପାକିସ୍ତାନରେ ସୃଷ୍ଟି ହୋଇଥିବା ଭୟଙ୍କର ବନ୍ୟା ପରିସ୍ଥିତି ଯୋଗୁଁ ମୃତ୍ୟୁ ସଂଖ୍ୟା 1136ରେ ପହଞ୍ଚିଛି। ଏହି ବନ୍ୟାରେ ପ୍ରାୟ 3,30,00,000 ଲୋକ ପ୍ରଭାବିତ ହେବା ସହ ବାସହୀନ ହୋଇପଡ଼ିଛନ୍ତି। ପ୍ରାୟ 10,00,000 ଘର ଭାଙ୍ଗିଯାଇଛି।
पाकिस्तान प्राय 10 बिलियन डॉलर क्षति सही आकलन कर पाकिस्तान आर्थिक अवस्था प्रथम खराब था एथिरे बन्या एवं परिस्थिति को आहुरी जटिल कर पाकिस्तान एक विशाल भूखंड बन्या द्वारा प्रभावित होई फलरे व्यापक फसल हानि होता बेले देश में खाइबा पीवा जिनिषर घोर अभाव देखाई पाकिस्तान में विस्तारवादी चीन चलाइथिबा बेल्ट एंड रोड इनिशिएटिव जोगु अनेक नदीबंध प्रभावित होई फलरे विभिन्न अंचल को बन्या जल माड़ जाई परिस्थिति को अधिक जटिल कर पकई बोली कहुची तबे दुई दिन हम सेठे वर्षा छाड़ जाते छाड़ी बनिया पा विभिन्न अंचल पाने एपरी बुड़ी रही हेलिकप्टर खाद्य पुड़िया पकेबा को उच्च तथा शुखिला स्थान मिलूनी पड़ोसी भाव एने चिंता प्रकट कर भारत प्रधानमंत्री नरेंद्र मोदी ट्वीट माध्यम रे पाक बन्या पीड़ितों प्रति भारत तरफ समवेदना प्रकाश कर सबुबले भारत विरोधी मनोभाव पोषण कर पाकिस्तान एवं प्रकृतिर एक कोप जो निज अहंकार छाड़ी भारत जरूरकालीन भित्तिर पनीपरिया एवं खाद्य आमदानी करने को निष्पत्ति बाबद सूचना देखते पाक अर्थमंत्री मिप्ता इस्माइल अन्य पक्ष मानविकता दृष्टि भारत सरकार मध्य पाकिस्तान को बन्या सहायता पठाइवा को विचार करुछंती एने भारत एवं पाकिस्तान सरकार एक उच्चस्तरीय आलोचना हेबो बोली सूचना मिली पूर्वर 2010 बन्या एवं 2005 भूमिकंप समय रिलीफ पठाइथिला भारत तेबे यारी मध्य पाकिस्तान पर आश्वस्ति आनी आंतर्जातिक मुद्रा पांठि अत्यंत खराब आर्थिक परिस्थिति गति करथिबा पाकिस्तान पर IMF 1.17 बिलियन डॉलर ऋण मंजूर कर जहाँ से ही देश को उद्धार करने बड़ आशा बोली कहा जाउची। ब्यूरो रिपोर्ट अर्गस न्यूज़।